ସେଦିନ ତ ଭିଡ଼ିଓ ଅପଲୋଡ଼ କରିଥିଲି ଅଙ୍ଗୁର ଗଛ ସବୁ କଟା ହେଇଯାଇଥିଲା ବୋଲି। କଟା ହେଇଗଲା ପରେ ଏଇ ଯେଉଁ ନୂଆ ଯେଉଁ ବ୍ରାଞ୍ଚ ଆସିଗଲା ବଢ଼ିଆ ଜିନିଷ ଦେଖୁଛି। ନୂଆ ବ୍ରାଞ୍ଚ ମୁଁ ଭାବିଥିଲି ଅଙ୍ଗୁର ଆଉ ହେବନି, କାହିଁକି ନା ବର୍ଷକୁ ଥରେ କାଳେ ଅଙ୍ଗୁର ହୁଏ ମୁଁ ଜାଣିଛି, କିନ୍ତୁ ଇଏ ତ ଅଙ୍ଗୁର କ'ଣ ପୁଣି ଆସିଯାଇଛି। ଏ ଦେଖୁଛି ଅଙ୍ଗୁର କଟା ସରିଲା ପରେ ଏଇ ଟାଇପ୍ର ଫୁଲ ପୁଣି ଆସିଗଲା। ମୁଁ ଭାବୁଥିଲି ଇଏ ଅଙ୍ଗୁର ହେବନି ବୋଲି, ଏ ପୁଣି ସବୁଥିରେ ଫୁଲ ଆସିଯାଇଛି। ମୁଁ ଭାବିଲି ଗୋଟେ ବର୍ଷ ହେବ ଆଉ ଗୋଟେ ବର୍ଷ ରେଷ୍ଟ, ମାନେ ଗୋଟେ ବର୍ଷ ଭିତରେ ଗୋଟେ ଇଏ ଯେଉଁ ତ କଟିଂଟା ରେଷ୍ଟ ନେବ ବୋଲି, କିନ୍ତୁ ସବୁଥିରେ ଆସିଯାଇଛି ଅଙ୍ଗୁର। ଏସବୁ ପତ୍ର ପୁରା ଅଲଗା ପ୍ରକାର ଭାବରେ କ'ଣ ହେଇଛି ଦେଖାଉଛି। ଏଇ ଦେଖ ଏଇ ସବୁଥିରେ ଅଙ୍ଗୁର ହେଇଛି, ସବୁଥିରେ ମାନେ ଅଙ୍ଗୁର ହେଇନି, ବର୍ତ୍ତମାନ ଫୁଲ ଆସିଗଲା। ଏଇ ଫୁଲଟା ଟିକେ ଔଷଧ ଫୌଷଧ ମରା ହେଇଗଲେ ରହିଯିବ। ଏ ସବୁଥିରେ ଆସିଛି, ଏ ସବୁଥିରେ ଫୁଲ ହେଇଯାଇଛି। ପୁଣି ସେଇ କଳା ଅଙ୍ଗୁର ପୁଣି ଫେରିବ। ଗଛ ଟୋଟାଲ ଏତିକି ବଡ଼ ହେଇଛି। ତା ମେନ୍ ବ୍ରାଞ୍ଚଟା ହେଲା ଏଇଠୁ ଆସିଛି, ପୁରା ତଳୁ ଆସିଛି। ଏଇଟା ଆପଣ ଭାବୁଥିବେ ଛାତ ଉପରେ ଲାଗିଛି, ନାଇଁ ନାଇଁ, ପୁରା ସମ୍ପୂର୍ଣ୍ଣ ତଳେ ଲାଗିଛି, ତଳୁ ଉପରକୁ ଆଣିଛି। ପ୍ରବଳ ଫୁଲ ହେଇଛି ପୁଣି। ସବୁଥିରେ ଫୁଲ ଆସିଯାଇଛି। ଦେଖିଲୁ ମାମା, କୁଲି ହବ ନା? ତାକୁ ଖାଇବ କୋଳି? ହଁ କୋଲି ଖାଇବ? ଏ ସବୁଥିରେ ଆସିଛି। କୋଲି ଖାଇବଟି? କୋଲି ଖାଇବଟି?